नमस्कार अर्गस न्यूज रूम को स्वागत करुच्छी शांतिभूषण पियाज मिशन राज्य में फेल हो सरकार जहाँ लक्ष्य रखी थे से लक्ष्य पहुँची पारिना जी पियाज उत्पादन हो राज्य चाहिदा कम रही किंतु लोकों पाखे पियाज मिलूनी हु पियाज रेट बढ़ी चली कौटि 70 तो कौटि 80 और दुई दिन तले यह मार्केट रे 90 टका छुई थिला। आज आम यही विषय को नहीं आलोचना करवा कारण समवाय मंत्री खाद्य जोगाण मंत्री कहते जे पियाजर दर बढ़िया पछरे केन्द्र दायी केन्द्र भूल कृषि नीति जो पियाज चाहिदा बढ़ुची पियाजर आमदानी होना रेट बढ़ुची प्रकृत तथ्य कौन कहते निजे मंत्री विधानसभा कौन कहते से तथ्य आज उपस्थापन करवा मो सहित रिपोर्टर रे बरगड़ रिपोर्टर रे बलांगीर रे कटक रे भुवनेश्वर मो सहित रिपोर्टर रे जो पियाज उत्पादन होती विशेषकर बलांगीर कंटाबांजी ठार आरंभ कर टीटिलागड़ नुआपड़ा यू स्थान में पियाज उत्पादन होती चाषी जो उत्पादन करते अभावी बिक्री सम्मुखीन होती मात्र 7-8 टाँग रेट्रे पियाज बिक्री करज अन्य राज्य को जाऊँच पुणी से राज्य आसा को जो बिक्री हो 80 टाँचा आम आज आलोचना करवा प्रथम मुझे चाहिए बलांगीर और बलांगीर तरुण साहू आम प्रतिनिधि अच्छा से विस्तृत भाव में कहे गत काली से ग्राउंड जीरो को जाते जो पियाज उत्पादन होती चाषी मैंने पियाज उत्पादन कला समय से जो गोदाम घर सरकार जो प्रोत्साहित करुले सब्सिडी देते गोदाम घर पर गोदाम घर बर्तमान परित्यक्त हो पड़ रही से चाषी मैंने पियाज रखापी व्यवहार करपे मुसबी जो विधानसभा सरकार कौन कही प्रथम तरुण पाखक जावाप चाहिए तरुण जो समस्या वर्तमान पियाज उत्पादन को नहीं रही सरकार कहते पियाज उत्पादन राज्य में अधिक रही किंतु चाहिदा अनुसार अधिक रही चाषी मैंने 80 टका पियाज किणुंच कौटी कौटि 90 टका छुई गत सप्ताह आप जानते हु रेट बढ़ी आपत जो जगह को गत काली जाते वास्तविक चाषी समस्या कौन से कहीं अभाव बिक्री सम्मुखीन होती देखो जदि देखा राज्य में पियाज चाषी कथा वर्तमान से दुर्दीन अच्छा कहले कि अच्छी हम ना कहीं जो बलांगीर सोनपुर बौद्ध आदि अंचल पियाज चाष प्राय सब गाँव में 80% लोक पियाज चाष करते पियाज चाषी जिते उत्पादन करते किलो प्रति 7-8 टाँचा अधिक है 12 टकर बिक्री करते कहीं पाखे शीतल भंडार रखापी संरक्षण रखापी शीतल भंडार न थाए आवश्यक जो पियाज घर न थाए 2015 मसीह राज्य सरकार जो पियाज घर को संरक्षण रखापी पियाज घर व पियाज मिशन आरंभ करते कि प्रकृत हिताधिकारी को पियाज घर दि जाए ना और जो भी दि जाने पियाज चाषी कम चाष कर लोक दिखाई पियाज चाष करने आनुषंगिक जंत्रपाति शीतल भंडार कथा कहतु पियाज रखापी व्यवस्था करने कथा से दिगरे रखा कथा और से सरकारी ढंग से सरकारी व्यवस्था पियाज संरक्षण रखापी पियाज घर व्यवस्था कर राज्य सरकार अनुदान पियाज मिशन नाम ना करते कि आम जब देखा गत काली जो देवगा ब्लक जो सालेपाली गाँ को जाइलु सेठे चाषी मैंने उत्पादन समय 10-12 टका भितर बिक्री करते एवं जो राज्य में पियाज दर वृद्धि घटी फल तो चाषी मान पाखे पियाज ना जिते उत्पादन होता से 10-12 टकर सब पियाज बिक्री करदी पाखे पियाज घर था शीतल भंडार था जो शीतल भंडार पर आवश्यक व्यवस्था व जंत्रपाति जब विद्युत है जो शीतल भंडार पर जो जंत्रपाति दरकार से मेरे थी से पियाज संरक्षण कर रखि था राज्य में जो पियाज जो अभाव रही दर वृद्धि घटी तो घटी नाता कि आउ गोटे कथा मुझे स्पष्ट भाव में रखी चाहे जो भाव में जो चाषी मैंने जो पियाज घर जो चाषी मानक भी उद्यान विभाग व राज्य सरकार को तरफ जोगाई दि जाएगी से हिसाब से पियाज को जो प्रकृत हितधिकारी को पियाज घर देना जो फल कि राज्य में जो मैंने पियाज चाष कर पाखे पियाज घर ना और कि शीतल भंडार व्यवस्था ना देखी जो शैली में पियाज घर निर्माण हवा कथ गोदाम निर्माण हवा कथ से ही शैली निर्माण होने अर्थात त्रुटिपूर्ण निर्माण जो व्यवहार आसपारना बलांगीर से ही समस्या चाषी मैंने सम्मुखीन होती कि ना जो जमी निर्माण हवा कथा सेमती निर्माण हो निश्चित भाव में जब जो भाव पियाज घर जो दुई प्रकार पियाज घर जो गत काली आम ग्राउंड जीरो में पहुंचला पियाज चाषी सहित आलोचना करूँ जो पियाज घर प्रायत दुईट जो गोटे अधिक जो 140,000 पियाज घर थाए खूब अल्प घर जो 87,000 पियाज घर गत काली करते से जो चाषी अशोक कुमार सामल प्रकाश करुते तेज जो पियाज घर रखापी ठीक भाव में बना मानते निर्माण कराएना जो बाउंड्री रहा कथ मुख्यतः पियाज रखापी शीतल जलवायु और आवश्यक उपकरण निहाती दरकार
ଗତକାଲି ଯେଉଁ ଭିଜୁଆଲ ଆମେ ଦେଖାଇଥିଲୁ ଯେ ତାଙ୍କର ଯେଉଁ ସେ ଖାଲି ବ୍ୟାରିକେଡ୍ ବା ଗ୍ରିଲ୍ ବ୍ୟାରିକେଡ୍ ଏବଂ ତଳେ ବାହାରକୁ ଚାଦର ଦେଇଥିଲେ ସେମିତିଆ ପିଆଜ ଘର କରିଛନ୍ତି, ଯାହାକି ଖରାଦିନେ ସେଇଠି ପିଆଜ ରହିପାରିବ ନାହିଁ, କାହିଁକି ସେଠି ଅତ୍ୟଧିକ ଗରମ ବା ହେଲେ ପିଆଜ ନଷ୍ଟ ଚାଷୀମାନେ ତାକୁ ରଖିପାରୁନାହାନ୍ତି ବା ସଂରକ୍ଷଣ କରିପାରୁନାହାନ୍ତି। ମୁଁ ପୁଣି ଆପଣଙ୍କ ପାଖରେ ଫେରୁଛି। ମୁଁ ପ୍ରଥମେ ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି ଯେ ବିଧାନସଭାରେ ଯାହା କହିଥିଲେ ଆପଣ ମଧ୍ୟ ତଥ୍ୟ ଦେଖନ୍ତୁ ଯେ ବିଧାନସଭାରେ ସରକାର ଯାହା କହିଥିଲେ ନିଜେ ସମବାୟ ମନ୍ତ୍ରୀ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ ତଥ୍ୟ ଦେଇଥିଲେ ପିଆଜର ଉତ୍ପାଦନ ଏବଂ ଚାହିଦାକୁ ଦେଖିକି ରାଜ୍ୟର ଆବଶ୍ୟକତାକୁ ଦେଖି ଅଧିକ ଉତ୍ପାଦନ ହେଉଛି। ଆପଣ ଥରେ ତଥ୍ୟ ଉପରେ ନଜର ପକାନ୍ତୁ, ତାପରେ ମୁଁ ଆପଣଙ୍କୁ ପୁଣି ଫେରିବି ବିଭିନ୍ନ ସ୍ଥାନକୁ ଯେଉଁଠି ରିପୋର୍ଟରମାନେ ଅଛନ୍ତି ବରଗଡ଼ଠୁ ଆରମ୍ଭ କରି କଟକ। ଇଏ ହେଉଛି ଫେବୃଆରୀ ମାସର ତଥ୍ୟ ଏବଂ ବିଧାନସଭାରେ ଶଙ୍କର ଓରାମ ବିଧାୟକ ପ୍ରଶ୍ନ ପଚାରିଥିଲେ, ଖାଦ୍ୟ ଯୋଗାଣ ମନ୍ତ୍ରୀ ତାର ଉତ୍ତର ଦେଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏବଂ ପ୍ରଶ୍ନ ଥିଲା ଯେ କେତେ ପରିମାଣର ଆଳୁ ପିଆଜ ଏବଂ ଡାଲି ଉତ୍ପାଦନ ହେଉଛି, ବର୍ଷବାରୀ ହିସାବ ଦିଅନ୍ତୁ। ଏବଂ ଯଦି ଆପଣ ଦେଖିବେ ବର୍ଷବାରୀ ହିସାବ କଥା ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଯେଉଁ ତଥ୍ୟ ରହିଛି ସେ ତଥ୍ୟ ହିଁ ବୟାନ କରୁଛି ଯେ ଉତ୍ପାଦନ ଅଧିକ ରହିଛି, କିନ୍ତୁ ଉତ୍ପାଦନ ଆପଣ ଦେଖନ୍ତୁ ଇଏ ହେଉଛି ଚାରି ବର୍ଷର ତଥ୍ୟ, ତିନି ବର୍ଷର ତଥ୍ୟ ଦେଖନ୍ତୁ 2016 2017 2018-19, ଏବଂ ଏଥିରେ ପିଆଜର ତଥ୍ୟ ଉପରେ ଯଦି ଆପଣ ନଜର ପକାଇବେ 2018-19 କଥା ମୁଁ ଆପଣଙ୍କୁ କହୁଛି, 2018-19 ଯେଉଁ ତଥ୍ୟ ରହିଛି ନିର୍ଦ୍ଦିଷ୍ଟ ଭାବରେ ସେ ତଥ୍ୟ ଉପରେ ଯଦି ଆପଣ ନଜର ପକାଇବେ ଗୋଟିଏ କଥା ସ୍ପଷ୍ଟ ଯେ ଉତ୍ପାଦନ ଅଧିକ ହେଉଛି, କିନ୍ତୁ ଯେଉଁ ଉତ୍ପାଦନ ହେଉଛି ସେହି ଅନୁସାରେ ଚାହିଦା ଠାରୁ ଅଧିକ ଉତ୍ପାଦନ ହେଉଛି। ଇଏ ହେଉଛି ଫିଗର ଦେଖନ୍ତୁ ଆପଣ, 3,45,000 ମେଟ୍ରିକ୍ ଟନ୍ ପିଆଜ ଉତ୍ପାଦନ ହେଉଛି, ଏବଂ ଉତ୍ପାଦନ ହେଉଛି 3,72,000 ମେଟ୍ରିକ୍ ଟନ୍, କିନ୍ତୁ ଚାହିଦା ହେଉଛି 3,45,000 ମେଟ୍ରିକ୍ ଟନ୍, ଅର୍ଥାତ୍ ଅଧିକ ଚାହିଦା ଠାରୁ ଅଧିକ ଉତ୍ପାଦନ ହେଉଛି, କିନ୍ତୁ ବିଡ଼ମ୍ବନା ହେଉଛି ଯେ ତାକୁ ସଂରକ୍ଷଣ କରାଯାଇପାରୁନାହିଁ। ଗୋଦାମ ଘର ଯେଉଁ ସରକାର ପ୍ରସ୍ତୁତ କରିଛନ୍ତି ସେ ଗୋଦାମ ଘରେ ପିଆଜ ରହିପାରୁନାହିଁ, ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ଆପଣ ଦେଖୁଥିଲେ ବଲାଙ୍ଗୀର କଥାଠୁ ଆରମ୍ଭ କରି ନୂଆପଡ଼ା ଏବଂ ବରଗଡ଼ରେ ଯେଉଁଠି ଗୋଦାମ ଘର ପ୍ରସ୍ତୁତ ହୋଇଛି ସେ ଗୋଦାମ ଘରେ ସେ ପିଆଜ ରହିପାରୁନାହିଁ, ଏବଂ ଯେଉଁଥିପାଇଁ ବାହାର ରାଜ୍ୟକୁ ଯାଉଛି ଚାଷୀମାନେ ଅଭାବିକର ସମ୍ମୁଖୀନ ହେଉଛନ୍ତି, ଏବଂ ପରବର୍ତ୍ତୀ ସମୟରେ ଯେଉଁ ପିଆଜକୁ ସେମାନେ 8-10 ଟଙ୍କାରେ ବିକ୍ରି କରୁଥିଲେ 80 ଟଙ୍କାରେ ଦେଇ କିଣୁଛନ୍ତି ମାର୍କେଟରୁ। ଏବଂ ତଥ୍ୟ ହେଉଛି ଏଇଆ, ଇଏ ହେଉଛି 2016-17 ମସିହାରେ ଚାହିଦା ଥିଲା 3,36,000 ମେଟ୍ରିକ୍ ଟନ୍, ଏବଂ ସେତେବେଳେ ଉତ୍ପାଦନ ହେଉଥିଲା 3,78,000, ଅର୍ଥାତ୍ ସେଠି ମଧ୍ୟ 2016-17 ମଧ୍ୟ ଅଧିକା ଥିଲା, ଏବଂ 2017-18 ଚାହିଦା ଥିଲା 3,41,000, ଏବଂ ସେଠି ଉତ୍ପାଦନ ହୋଇଥିଲା 3,79,000, ଏବଂ 2018-19 3,45,000 ଥିଲା ଚାହିଦା ଏବଂ ଉତ୍ପାଦନ ହୋଇଥିଲା 3,72,000 ମେଟ୍ରିକ୍ ଟନ୍। ଇଏ ତଥ୍ୟ ହିଁ ବୟାନ କରୁଛି ଯେ ସରକାରଙ୍କର ପିଆଜ ମିଶନ, ସେ ପିଆଜ ମିଶନ ଯଦି ଦେଖିବେ ପିଆଜ ମିଶନ କେଉଁଠି ନା କେଉଁଠି ଫେଲ୍ ହୋଇଛି। ଉତ୍ପାଦନ ଯେତିକି ତାଠୁ ଚାହିଦା କମ୍ ରହିଛି, ତଥାପି ମାର୍କେଟରେ ଅଭାବ ରହୁଛି, କାହିଁକି ଅଭାବ ରହୁଛି, ଏଥିପାଇଁ ରାଜ୍ୟ ସରକାରଙ୍କ ଯେ ମନ୍ତ୍ରୀ ସମବାୟ ମନ୍ତ୍ରୀ ସେ ଦାୟୀ କରୁଛନ୍ତି କେନ୍ଦ୍ରକୁ, କେନ୍ଦ୍ରର ଭୁଲ କୃଷିନୀତି ଯୋଗୁଁ ସରକାର ବର୍ତ୍ତମାନ ନିୟନ୍ତ୍ରଣ ରଖିପାରୁନାହାନ୍ତି, ସେଇଥିପାଇଁ ଦର ବଢ଼ିଛି ବିଶେଷ କରି ଆଳୁ ପିଆଜର ବୋଲି ସେ କହୁଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯାହା ଆମେ ସ୍ଥିତି ପରଖିଥିଲୁ, ନୂଆପଡ଼ା କଥା କୁହନ୍ତୁ କିମ୍ବା ବଲାଙ୍ଗୀର କଥା କୁହନ୍ତୁ, ସେଠି ତରୁଣ ଆପଣ ଯେଉଁ ଜାଗାରେ ଅଛନ୍ତି ଗତକାଲି ମଧ୍ୟ ଯାଇଥିଲେ ଯେଉଁ ଜାଗାକୁ, ଚାଷୀଙ୍କ ବଡ଼ ସମସ୍ୟା ହେଉଛି ଯେ ସେମାନେ ଗୋଦାମ ଘରେ ସଂରକ୍ଷଣ କରିପାରୁନାହାନ୍ତି। ଆଉ ଗୋଟେ କଥା ହେଉଛି ଟିଟିଲାଗଡ଼ରେ ସେଠି 5 କୋଟି ଟଙ୍କା ବ୍ୟୟରେ ଗୋଟେ 2016 ମସିହାରେ ଶୀତଳ ଭଣ୍ଡାର ପ୍ରସ୍ତୁତ ହୋଇଥିଲା, ସେଠି ମଧ୍ୟ ପିଆଜ ନେଇ ରଖାଯାଉଥିଲା, କିନ୍ତୁ ଏମିତି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ମାନେ ଯେଉଁ ଯେମିତି ତିଆରି ହେବା କଥା ନିର୍ମାଣ ଶୈଳୀ ସେମିତି ତିଆରି ହୋଇନଥିଲା, ଯେଉଁଥିପାଇଁ ତାହା ବର୍ତ୍ତମାନ ମଧ୍ୟ ପରିତ୍ୟକ୍ତ ହୋଇଛି। ତ ବର୍ତ୍ତମାନ ସ୍ଥିତି ଚାଷୀମାନଙ୍କ ଅବସ୍ଥା ଯାହା ରହିଛି, ଯେଉଁମାନେ ପିଆଜ ଚାଷ କରୁଥିଲେ ସେମାନେ ଆଉ ପୁଣି ଚାଷ କରିବା ପାଇଁ ମଙ୍ଗୁନାହାନ୍ତି। ତରୁଣ ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦେଖିବା ଯେଉଁ ପିଆଜ ଚାଷୀ ଯେଉଁମାନେ ରହିଛନ୍ତି ସେମାନେ ପ୍ରାୟତଃ ଅତ୍ୟଧିକ ତାଙ୍କର ଜମିରେ ପୁରା ପିଆଜ ଚାଷ ହିଁ କରିଥାନ୍ତି, ଯେହେତୁ ସଂରକ୍ଷଣ କରି ରଖିପାରୁନାହାନ୍ତି, ଏବଂ ଅମଳ ସମୟରେ ପ୍ରାୟତଃ ପିଆଜ ଦର ସର୍ବନିମ୍ନ ଯାହାକୁ 10-12 ଟଙ୍କା ହିଁ ରହୁଛି, ଏବଂ ସେହି ସମୟରେ ହିଁ ସେମାନେ ବିକି ଦେଉଛନ୍ତି। ଯେଉଁ ଆର୍ଥିକ କ୍ଷତି ସହୁଛନ୍ତି, ଯେଉଁ ତାଙ୍କର ସାର ରହିଲା, ଯେଉଁ ତାଙ୍କର ପରିଶ୍ରମ ରହିଲା, ସେହି ପାରିଶ୍ରମିକ ମଧ୍ୟ ପିଆଜ ଚାଷୀମାନେ ପାଉନାହାନ୍ତି, ଏବଂ ତାଙ୍କୁ ଯେଉଁ ଆବଶ୍ୟକ ରିହାତି ଦରରେ ଯେଉଁ ପିଆଜ ବା ବିହନ ଯୋଗାଇ ଦେବା କଥା ସେଥିପାଇଁ ମଧ୍ୟ ଉଦ୍ୟାନ ବିଭାଗ ତରଫରୁ ଦିଆଯାଇଥାଏ, କିନ୍ତୁ ସେମାନେ ସେ ଠିକ୍ ସମୟରେ ପିଆଜ ବିହନ ମଧ୍ୟ ଚଢ଼ା ଦରରେ ଏବଂ ବାହାର ବଜାରରୁ କିଣିଥାନ୍ତି। ଯେଉଁ ପିଆଜ ରଖିବା ପାଇଁ ଯେଭଳି ତାଙ୍କର ପରିଶ୍ରମକୁ ମିଶାଇକି ସେମାନେ ତାଙ୍କ ଠିକ୍ ଉତ୍ପାଦନ ସମୟରେ ଯଦି ତାଙ୍କୁ ଶୀତଳ ଭଣ୍ଡାର ଯୋଗାଇ ଦିଆଯାଇଥାନ୍ତା, ବା ଯେଉଁମାନେ ପିଆଜ ଚାଷ କରୁଛନ୍ତି ପ୍ରକୃତ ହିତାଧିକାରୀଙ୍କୁ ପିଆଜ ଘର ଦେଇଥିଲେ, ହୁଏତ ଏବେ ଏତେ ରେଟ୍ ବଢ଼ିନଥାନ୍ତା, ଏବଂ ରାଜ୍ୟରେ ଯେଉଁ ସଙ୍କଟ ଦେଖାଦେଇଛି, ଯେଉଁ ପିଆଜ ଉତ୍ପାଦନ ପାଇଁ ଏବେ ଚାଷୀ ମଙ୍ଗୁନାହାନ୍ତି, ସେମାନେ ଏବେ ଅନ୍ୟ ଚାଷ କରୁଛନ୍ତି। ଯେଉଁ ପିଆଜ ଚାଷ କଥା କହିବା, ପିଆଜ ଚାଷୀଙ୍କୁ ଯେଉଁ ଗାଁରେ ଗୋଟେ ଗାଁରେ ହିଁ ଜଣ ଜଣଙ୍କୁ ହିଁ ପିଆଜ ଘର ଦିଆଯାଇଛି, କିନ୍ତୁ ସେହି ଗାଁରେ 60-70 ଜଣ ପିଆଜ ଚାଷ କରୁଛନ୍ତି। ଆମେ ଯେଉଁ ଜାଗାରେ ଅଛୁ, ପ୍ରଥମେ କି ଚାଷୀଙ୍କ ପ୍ରତିକ୍ରିୟା ନେବା ଯେ ସେମାନଙ୍କ ଗାଁରେ ପ୍ରାୟତଃ 80% ଲୋକ ଚାଷ କରନ୍ତି, କିନ୍ତୁ ତାଙ୍କ ଗାଁରେ ଗୋଟିଏ ବି ଜଣଙ୍କୁ ବି ଶୀତଳ ଭଣ୍ଡାର ଦିଆଯାଇ ନାହିଁ, ଏବଂ ଯେଉଁମାନଙ୍କୁ ଶୀତଳ ଭଣ୍ଡାର ଦିଆଯାଉଛି ସେମାନେ ପିଆଜ ଚାଷ କରୁନାହାନ୍ତି। ଇଏ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ବା ମୁଖ୍ୟ ପ୍ରସଙ୍ଗ ହିଁ ରହିଛି। ଯେଉଁମାନେ ଚାଷ କରୁଛନ୍ତି ତାଙ୍କୁ ପିଆଜ ଘର ନାହିଁ, କିନ୍ତୁ ଯେଉଁମାନେ ଚାଷ କରୁନାହାନ୍ତି ତାଙ୍କୁ ପିଆଜ ଚାଷ ଦିଆଯାଉଛି। ଯେଉଁ ସରକାରୀ କଳର ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି, ଯେଉଁ ଗାଁରେ ଅଛନ୍ତି ଆମେ ଯେଉଁ
ଯେଉଁ ଗାଁରେ ଅଛୁ ସେଇ ଗାଁର ଚାଷୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଅଭିଯୋଗ କରୁଛନ୍ତି। ଯେଉଁମାନେ ଚାଷ କରିନାହାନ୍ତି ସେମାନଙ୍କୁ ପିଆଜ ଘର ଦିଆଯାଇଛି, କେବଳ ଘର ବନେଇକି ଯେଉଁ ସରକାରଙ୍କ ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶାରେ ଯେଉଁ ଜାଗାରେ ପିଆଜ ଉତ୍ପାଦନ ଅଧିକ ହୁଏ, ଯେଉଁମାନେ ଚାଷୀମାନେ ପିଆଜ ଚାଷ କରନ୍ତି ସେମାନେ ବର୍ତ୍ତମାନ ହତୋତ୍ସାହିତ ହୋଇଛନ୍ତି, ନିରୁତ୍ସାହିତ ହୋଇଛନ୍ତି। ଏଇଥିପାଇଁ ଯେହେତୁ ସଂରକ୍ଷଣ ବ୍ୟବସ୍ଥା ସରକାର ସେମାନଙ୍କ ପାଇଁ କରିନାହାନ୍ତି। ଏବେ ଯିବା ଆମେ କଟକ ଯିବା, ଯେଉଁଠି ବଜାରରେ ପିଆଜର ସ୍ଥିତି କ'ଣ ଅଛି, ଦାମ କ'ଣ ଅଛି, ଭାଉ କ'ଣ ଅଛି ଜାଣିବା। ଯେ ଦୁଇ ଦିନ ତଳେ ଯେଉଁଠି ପିଆଜ 90 ଟଙ୍କାରେ ପହଞ୍ଚିଥିଲା କଟକରେ, ଆଜି ଯଦିଓ କମିଛି, ରେଟ୍ କମିଛି, କିନ୍ତୁ ଏବେ ଗ୍ରାହକମାନେ ପିଆଜ କିଣିଲେ ସେମାନଙ୍କ ଆଖିରୁ ଲୁହ ବୋହୁଛି। ବିଶ୍ୱଜିତ, ଯେଉଁ ସ୍ଥାନରେ ଆପଣ ଅଛନ୍ତି ସେଠି ବଜାରରେ ବର୍ତ୍ତମାନ ପିଆଜର ରେଟ୍ କ'ଣ ରହିଛି? ହଁ, ନିଶ୍ଚିତ ଭାବରେ ଆମେ କୃଷକ ବଜାର ରହିଛି, ବିଡ଼ାନାସୀ ସ୍ଥିତ କୃଷକ ବଜାର ରହିଛି। ସେଠାରେ ମଧ୍ୟ ପିଆଜ ରେଟ୍ ଆଜି ଯାହା ଟିକେ କମିଛି କହିପାରିବା, କାରଣ କାଲି ଆମେ ଦେଖିଥିଲୁ 80-85 ଟଙ୍କା ବିକ୍ରି ହେଉଥିଲେ ଛତ୍ର ବଜାରରେ, ଆଜି 70 ଟଙ୍କାରେ ବିକ୍ରି ହେଉଛି ରିଟେଲ୍ ବଜାରରେ। ଯଦି କହିବା ସାମାନ୍ୟ 10 ଟଙ୍କା କମିଛି କହିପାରିବା। ଅନ୍ୟପଟେ ଯଦି ଦେଖିବା ଆମେ କିଛି ଖାଉଟି ବା ବ୍ୟବସାୟ ପ୍ରତିକ୍ରିୟା ନଥିଲୁ, ସେ କହିବା କଥା ଆମେ ଉଚ୍ଚା ଦରରେ କିଣୁଛୁ, ଚଢ଼ା ଦରରେ କିଣୁଛୁ, ତେଣୁ ବାଧ୍ୟ ହେଉଛୁ ଚଢ଼ା ଦରରେ ବିକ୍ରି କରିବା ପାଇଁ। ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ, ଆମର ଯେଉଁ ରାଜ୍ୟ ସରକାର ଯେଉଁ କହୁଛନ୍ତି, କେନ୍ଦ୍ର ସରକାର ସବୁବେଳେ ଦାୟୀ କରୁଛନ୍ତି ପିଆଜ ଯେଉଁ ଯେତେବେଳେ ବଢ଼ୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ କିଛି ଦିନ ତଳେ କେନ୍ଦ୍ର ସରକାର ଯେତେବେଳେ ଗୋଟେ ନିଷ୍ପତ୍ତି ନେଇଥିଲେ କି ବାହାରକୁ ଯେଉଁ ଦେଶ ବାହାରକୁ ପିଆଜ ରପ୍ତାନୀ କରାଯିବ ନାହିଁ, ସେଥିପାଇଁ ଦେଖିବାକୁ ଗଲେ ଗୋଟେ ପଦକ୍ଷେପ ନିଆଯାଇଥିଲା ଯେହେତୁ ପିଆଜ ରେଟ୍ କିଭଳି ନ ବଢ଼ିବ। କିନ୍ତୁ ରାଜ୍ୟ ସରକାର ସବୁବେଳେ କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛନ୍ତି, କିନ୍ତୁ ରାଜ୍ୟର ଯେଉଁ ରହିଛି ଶୀତଳ ଭଣ୍ଡାର କଥା କହିବା, ସେଗୁଡ଼ିକୁ ଡେଭଲପ୍ କରାଯାଉନି, ସେଠି ପିଆଜ ରଖାଯାଉନି। ସେଠି ଯଦି ମହଜୁଦ ଥାଆନ୍ତା ଯଥେଷ୍ଟ ପରିମାଣରେ, ତାହେଲେ ନିଶ୍ଚିତ ଭାବରେ ଖାଉଟି ତା'ର ଠିକ୍ ମୂଲ୍ୟରେ ପାଇପାରନ୍ତା। କିନ୍ତୁ ଯେହେତୁ ଶୀତଳ ଭଣ୍ଡାରରେ ଆରମ୍ଭ କରିଥିଲେ, ସେତେବେଳେ କୁହାଯାଇଥିଲା ଯେ 3 ବର୍ଷ ଭିତରେ 187 ଶୀତଳ ଭଣ୍ଡାର ତିଆରି କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ତଥ୍ୟ ଆସିଲା, ବିଧାନସଭାରେ ମଧ୍ୟ ସରକାର କହିଲେ ଯେ 140 ଶୀତଳ ଭଣ୍ଡାର ପିଆଜ ଶୀତଳ ଭଣ୍ଡାର ତିଆରି ହୋଇଛି, କିନ୍ତୁ କାର୍ଯ୍ୟକ୍ରମ ହୋଇପାରିଛି ମାତ୍ର 35-40। ଇଏ ହେଉଛି ବିଡ଼ମ୍ବନା, ଯେତିକି ତିଆରି ହୋଇଛି ତା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ହୋଇପାରୁନାହିଁ, ଯେଉଁଥିପାଇଁ ପିଆଜର ଦର ବଢ଼ୁଛି ଏବଂ ଯେତେବେଳେ ଅଭାବ ହେଉଛି ସେତେବେଳେ ଚାଷୀମାନେ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଯେଉଁମାନେ ଗ୍ରାହକ ସେମାନେ ମଧ୍ୟ ଉଚ୍ଚା ଦରରେ ପିଆଜ କିଣୁଛନ୍ତି। ବିଶ୍ୱଜିତ, ଯଦି ଆପଣ ଶୁଣିପାରୁଛନ୍ତି ମୋର ଆପଣଙ୍କୁ ପ୍ରଶ୍ନ, ଯେ ଯେଉଁ ସମୟରେ ପିଆଜ ଉତ୍ପାଦନ ହେଉଛି ସେହି ସମୟରେ ସଂରକ୍ଷଣ ବ୍ୟବସ୍ଥା ନାହିଁ। ସରକାର କହିଥିଲେ ପିଆଜ ମିଶନରେ ଯେ 187 ଶୀତଳ ଭଣ୍ଡାର ତିଆରି କରିବେ, କିନ୍ତୁ ତିଆରି ହେଲା 140, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ, ମାତ୍ର 35-40 କାର୍ଯ୍ୟକ୍ରମ ହେଉଛି। ତ ସେଇଥିପାଇଁ ପିଆଜର ରେଟ୍ ବଢ଼ୁଛି ଏବଂ ଯେହେତୁ ସଂରକ୍ଷଣ ହୋଇପାରୁନାହିଁ। ବିଶ୍ୱଜିତ, ହଁ ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ପ୍ରକାର ପଦକ୍ଷେପ ନେଉନାହାନ୍ତି, ଶୀତଳ ଭଣ୍ଡାର କଥା କହିବା ତାହା ମହଜୁଦ ନାହିଁ ଗୋଟେ ପ୍ରକାର, ଅନ୍ୟପଟେ ପିଆଜ ଯଦି ସଂରକ୍ଷିତ ରଖିବା କଥା ତାହା ମଧ୍ୟ ରହୁନାହିଁ, ଅନ୍ୟପଟେ ଗୋଟେ ଦୋଷ ଦେଉଛନ୍ତି କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାର ପାଇଁ ରେଟ୍ ବଢ଼ୁଛି। କିନ୍ତୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ କି ପିଆଜ ଦେଶରୁ ରପ୍ତାନୀ କରାଯାଏ, ଅନ୍ୟ ଦେଶକୁ ରପ୍ତାନୀ କରାଯାଏ, ଯାହାଫଳରେ ପିଆଜକୁ କଣ୍ଟ୍ରୋଲ କରିହେବ। ନିଶ୍ଚିତ ଭାବରେ ସବୁ ପ୍ରକାର କେନ୍ଦ୍ର ସରକାର ପଦକ୍ଷେପ ନେଲା ପରେ ମଧ୍ୟ ରାଜ୍ୟ ସରକାର ଶୀତଳ ଭଣ୍ଡାର କଥା କହିବା ସେଗୁଡ଼ିକ ମଧ୍ୟ ରଖୁନାହାନ୍ତି ଠିକ୍ରେ, ପିଆଜ ସଂରକ୍ଷିତ କଥା କହିବା ସେଗୁଡ଼ିକ ମଧ୍ୟ ଠିକ୍ ରହୁନି, ଯାହାଫଳରେ ଯେଉଁ ରେଟ୍ ବଢ଼ୁଛି। ନିଶ୍ଚିତ ଭାବରେ ବ୍ୟବସାୟୀଙ୍କ ସହିତ ଆମେ ଆଲୋଚନା କରିବା ରେଟ୍ କିଭଳି ରହିଛି ଏବଂ ପିଆଜ କାଲି କ'ଣ ରେଟ୍ ଥିଲା, ଆଜି କ'ଣ ରେଟ୍ ରହିଛି। ନିଶ୍ଚୟ କ'ଣ କହିବେ, କାଲିର ରେଟ୍ କ'ଣ ଥିଲା ପିଆଜ ରେଟ୍, ଆଜି କ'ଣ ରହିଛି? କାଲି ଥିଲା ପିଆଜ ରେଟ୍ ଆଜ୍ଞା 80 ଟଙ୍କା, ଆଜି ସାର୍ ଟିକିଏ କମିବାରୁ ଟିକିଏ 70 ଟଙ୍କା ନା ବିକ୍ରି ଚାଲିଛି। ବାରମ୍ବାର ଆମେ ତ ଗୋଦାମକୁ ଗଲେ ପହଞ୍ଚିଲେ ଗୋଦାମ ବାଲା କହୁଛନ୍ତି ଯେ ତୁମେ ଗୋଦାମ ବାଲା ଗୋଟେ ପିଆଜ ତ ନାହିଁ, ଆଉ ଗୋଦାମ ବାଲା କହିବୁ କ'ଣ ଆଜ୍ଞା, ପିଆଜ ଯେତେବେଳେ କମ୍ ଅଛି ସେ ତେଣୁ ଯାହା କହିଲେ ଆମେ ସେଇ ଅନୁସାରେ ଆସିବୁ ଆଣିକିରି ଆଉ 5 ଆଣିଥାନ୍ତୁ 2 ଆଣୁଛୁ, ଆଉ କିନ୍ତୁ ରେଟ୍ ଏଇଠି ଗ୍ରାହକଙ୍କୁ କହିଲେ ଗ୍ରାହକ ବି ବୁଝୁନାହାନ୍ତି, ଗ୍ରାହକ ଟିକେ ଆଜ୍ଞା କିଲୋ ପ୍ରତି 70 ଟଙ୍କା, କାଲି ପହରଦିନ ଥିଲା 80 ଟଙ୍କା, ଟିକେ କମିଛି ବୋଇଲେ କିଛି ନାହିଁ, ସେଇ ରେଟ୍ ହିସାବ ରହୁଛି। କିନ୍ତୁ 71 ଟଙ୍କା ପିଆଜ କିଣିକିରି 80 ଟଙ୍କାରେ କହିଲେ ଧଡ଼ା ହିସାବରେ 140-130 ଟଙ୍କା ଲୋକଙ୍କୁ ଦିଆଯାଉଥିଲା, ଆଉ ବର୍ତ୍ତମାନ ପିଆଜ କମିଛି ଟିକେ କମିଲେ। ବ୍ୟବସାୟୀ ରହିଛନ୍ତି ସେମାନେ କହୁଛନ୍ତି ଯେ ଟିକେ କମିଛି, କିନ୍ତୁ 2 ଦିନ ତଳେ ମାର୍କେଟରେ 90 ଟଙ୍କା ପର୍ଯ୍ୟନ୍ତ ଛୁଇଁଥିଲା ପିଆଜ। ମୁଁ ପୁଣି ଆପଣଙ୍କ ପାଖକୁ ଚେଷ୍ଟା କରିବି ଫେରିବା ପାଇଁ। ଏବେ ଭୁବନେଶ୍ୱର ଯିବା, ଯେଉଁଠି କବିତା ଅଛନ୍ତି। କବିତା, ଯଦି ଆପଣ ଶୁଣିପାରୁଛନ୍ତି କଟକରେ ଆଜି ରେଟ୍ କମିଛି, ପିଆଜର ଦାମ କମିଛି, କିନ୍ତୁ ଭୁବନେଶ୍ୱର ସ୍ଥିତି କ'ଣ, ଯେ ଗ୍ରାହକ ଗୋଟିଏ ସପ୍ତାହ ପୂର୍ବରୁ ଯେ ଉଚ୍ଚା ଦରରେ କିଣୁଥିଲେ ଏବେ ସେ କଟକ ଭଳି ସ୍ଥିତି ରହିଛି ନା ଏଠି ମଧ୍ୟ ଉଚ୍ଚା ଦାମ ରହିଛି? ପୁଣି ଫେରିବା ପାଇଁ ଚେଷ୍ଟା କରିବି, କିନ୍ତୁ ଯେଉଁ ତଥ୍ୟ ମୁଁ ଦେବା ପାଇଁ ଚାହୁଁଛି, ଆଉ ଗୋଟେ ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ତା ଉପରେ ମଧ୍ୟ ନଜର ପକାଇବା। ଦେଖନ୍ତୁ ଆପଣ, ଇଏ ହେଉଛି ତଥ୍ୟ 19/2020, ଅର୍ଥାତ୍ ଫେବୃଆରୀ ମାସରେ
ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ପଚାରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଯେ ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି, ବିଶେଷ କରି ଆଳୁ ଆଉ ପିଆଜର ଅହେତୁକ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ବର୍ଷ ବର୍ଷା ଦିନେ ଅଧିକ ଆଳୁ ପିଆଜ ମହଜୁଦ ରଖିବା ପାଇଁ ସରକାର କି ବ୍ୟବସ୍ଥା ଗ୍ରହଣ କରୁଛନ୍ତି? କିନ୍ତୁ ତାର ଉତ୍ତର ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେ ଏହି ବର୍ଷ ଆଳୁ ପିଆଜର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ ଯେ ଏହାକୁ ମହଜୁଦ ରଖିବେ। ତ ଅର୍ଥାତ୍ ଏଠି ସରକାର ମାନୁଛନ୍ତି ଯେ ଯେତେବେଳେ ଅଭାବ ରହିବ ସେତେବେଳେ ମହଜୁଦ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ଏଇଠି ସରକାରଙ୍କର ମୁଖା ଖୋଲିଛି। ନିଜେ ଖୋଦ୍ ସମବାୟ ମନ୍ତ୍ରୀ କହୁଛନ୍ତି ଯେ ଦରଦାମ ବୃଦ୍ଧି ଯୋଗୁଁ ଆଳୁ ହେଉ କିମ୍ବା ପିଆଜ ହେଉ ଏଥିପାଇଁ କେନ୍ଦ୍ର ଦାୟୀ, ଯେହେତୁ ନିୟନ୍ତ୍ରଣ ରାଜ୍ୟର ରହିଲା ନାହିଁ। କିନ୍ତୁ ନିଜେ ବିଧାନସଭାରେ ଫେବୃଆରୀ ମାସରେ ଖୋଦ୍ ମନ୍ତ୍ରୀ କହିଛନ୍ତି, ସମବାୟ ମନ୍ତ୍ରୀ କହିଛନ୍ତି ଯେ ଆଳୁ ପିଆଜ ମହଜୁଦ ରଖିବାକୁ ସରକାରଙ୍କର ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ। ଯଦି ପ୍ରସ୍ତାବ ନାହିଁ ମହଜୁଦ ରଖିବା ପାଇଁ, ତାହେଲେ ଦର ବୃଦ୍ଧି ପାଇଁ ଦାୟୀ କିଏ? ତ ଆଗରୁ ଯଦି ପ୍ଲାନ୍ ହୋଇଥାନ୍ତା, ଯେଉଁ ମିଶନ କରାଯାଇଥିଲା ଆଳୁ ମିଶନ ଏବଂ ପିଆଜ ମିଶନ, ସେଥିରେ ପିଆଜ ମଧ୍ୟ ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ସେଥିରେ ଯେଉଁ ସବସିଡ଼ି ଥିଲା ଚାଷୀଙ୍କୁ 87,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମଧ୍ୟ ଦିଆଯାଇଥାନ୍ତା, ଅର୍ଥାତ୍ 50% ସବସିଡ଼ି, ଯେଉଁ ଗୋଦାମ ଘର ତିଆରି ହୋଇଥାନ୍ତା ସେଥିରେ ଅଧା ସବସିଡ଼ି ଟଙ୍କା ଚାଷୀଙ୍କୁ ଦିଆଯାଇଥାନ୍ତା। କିନ୍ତୁ ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ବିଭିନ୍ନ ସ୍ଥାନରେ ବିଶେଷ କରି ନୂଆପଡ଼ା ଏବଂ ବଲାଙ୍ଗୀରରେ ଚାଷୀମାନେ ସେ ଘରକୁ ଗୋଦାମ ଘରକୁ ବ୍ୟବହାର କରିପାରୁନାହାନ୍ତି। ଏବେ ଫେରିବା କବିତାଙ୍କ ପାଖକୁ। କବିତା, ଭୁବନେଶ୍ୱରରେ ଭାଉ ଯାହା ଥିଲା ପିଆଜର 2 ଦିନ ତଳେ, ଏବେ ସାମାନ୍ୟ କମିଛି ବୋଲି କଟକରେ ବିଶ୍ୱଜିତ କହୁଥିଲେ, ଭୁବନେଶ୍ୱରରେ କମିଛି ନା ସେୟା ଦର ରହିଛି? ଦେଖନ୍ତୁ, ଯଦି କହିବା ପିଆଜ ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତା ସାଧାରଣ ଯେଉଁ ଖାଉଟିମାନଙ୍କ ଆମ ରୋଷେଇ ଘରେ ହିଁ ପ୍ରଭାବ ପଡ଼ୁଛି ତା'ର। ଯଦି କହିବା ଏହାର ମୁଖ୍ୟ କାରଣ, ଯେଉଁ ଶୀତଳ ଭଣ୍ଡାର ନାହିଁ, ଷ୍ଟକ୍ ନାହିଁ, ଯଦି ଷ୍ଟକ୍ ରହିଥାନ୍ତା, ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ମିଶନ କରାଯାଉଛି, ଆଳୁ ମିଶନ ହେଉ ବା ପିଆଜ ମିଶନ, ଯେଉଁଭଳି ଭାବରେ ମିଶନ କରାଯାଉଛି, ଯଦି ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଆନ୍ତା, ତାହେଲେ ଏଇଭଳି ଭାବରେ ଦରଦାମ ବଢ଼ନ୍ତାନି। ଏଇ ଚଳିତ କିଛି ଦିନ ଭିତରେ ରେଟ୍ କହିବା ଯଦି 3 ଗୁଣା ବୃଦ୍ଧି ପାଇଥିଲା। ଆଉ ଭୁବନେଶ୍ୱର କଥା ଯଦି କହିବା, ବର୍ତ୍ତମାନ ଆମେ 1 ନମ୍ବର ମାର୍କେଟରେ ଅଛୁ, ସେଇଠି ପିଆଜ ରେଟ୍ କେତେ ଅଛି? ଆଉ ପୂର୍ବରୁ ଆମେ ଯେତିକି ଜାଣିଥିଲୁ କି ପୂର୍ବରୁ କିଛି ଦିନ ପୂର୍ବରୁ ବିକ୍ରି ହେଉଥିଲା 80-85 ଟଙ୍କାରେ ବିକ୍ରି ହେଉଥିଲା। ଯଦି କହିବା ଆଜି କିଛି ରେଟ୍ କମିଛି ବୋଲି କହୁଛନ୍ତି, ଯଦି କହିବା 60-70 ଟଙ୍କାରେ ବିକ୍ରି ହେଉଛି। ଆଉ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ବର୍ତ୍ତମାନ ସେ କେତେ ଟଙ୍କାରେ ବିକ୍ରି କରୁଛନ୍ତି ଆଉ ଗ୍ରାହକ କେତେ, ଏହାକୁ ନେଇକି ପିଆଜ ରେଟ୍ ଯେଉଁଭଳି ଭାବେ ବଢ଼ୁଛି ତାକୁ ନେଇକି ତାଙ୍କ ରେସ୍ପନ୍ସ କେମିତି ଅଛି ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, ରେଟ୍ ବର୍ତ୍ତମାନ କ'ଣ ଅଛି ପିଆଜର ରେଟ୍? ରେଟ୍ ବର୍ତ୍ତମାନ 60 ଟଙ୍କା ଅଛି, ପୂର୍ବରୁ ବିକ୍ରି ହେଉଥିଲା 80 ଟଙ୍କା ବା 75-80 ଟଙ୍କା ଭିତରେ ବିକ୍ରି ହେଉଥିଲା। ଯଦି କହିବା ଏବେ 60 ଟଙ୍କାରେ ବିକ୍ରି ହେଉଛି, କ'ଣ ହେଲା? ଷ୍ଟକ୍ ନଥିଲା ବୋଲି ପୂର୍ବରୁ କହୁଥିଲେ? ନାଇଁ, ଯେଉଁମାନେ ବଡ଼ ବଡ଼ ମଣ୍ଡି ମାନେ ସେମାନେ ମଗେଇ ଦେଇଥିଲେ ମାଲ, କାହିଁକିନା 3 ଦିନ ଆମର ନାସିକ ବଜାର ବନ୍ଦ ହେବାର ଥିଲା ଦଶହରା ପାଇଁ, କିନ୍ତୁ ସେଇଟା ସେଲିଂର ବହୁତ ଡାଉନ୍ ଅଛି, ଯେଉଁଟାକି ମାର୍କେଟ ଉପରେ ପ୍ରଭାବ ପଡ଼ିଲା। କାହିଁକିନା ଏବେ ବାହାଘରକୁ ଭୋଜି କିଛି ନାହିଁ, ଯେଉଁଟାକି ଆମର ଆଉଟ୍ ଫେଷ୍ଟିଭାଲ ଗୁଡ଼ା ଥିଲା, ସେମାନେ ଅଧିକ ଷ୍ଟକେଜ୍ କରନ୍ତି। ମନେକର ଘରେ ଦରକାର ଅଛି କେଜି, ରେଟ୍ କଷ୍ଟ ବଢ଼ିଲା 250 କରିଦେବା, ଗୋଟେ ଭୋଜି ଅଛି ଆମ ଘରେ, ମାନେ ନିଶ୍ଚିନ୍ତ ଭାବରେ 5 କିଲୋ ଲେଖା ହେଇଛି ମାନେ ଭୋଜି ପାଇଁ, ସେଇଟା ବାଉଣ୍ଡ ଆମେ ନେବାକୁ ପଡ଼ିବ। କିନ୍ତୁ ସେ ଭୋଜିଟାରେ ଯେଉଁ ଜିନିଷଟା ଦରକାର ହେଉଥିଲା, ଏବେ ତ ଭୋଜି ହେଉନି ଏ କରୋନା ଟାଇମ୍ରେ, ସେଥିପାଇଁ ସେ ଜିନିଷ ଉପରେ ପ୍ରଭାବ ପଡ଼ିଲା, ଯେଉଁଟାକି ରେଟ୍ କଷ୍ଟ ସେଥିପାଇଁ ବାଧ୍ୟ ହେଲେ, ଅଧିକ ଷ୍ଟକେଜ୍ ହେଲେ ୱେଷ୍ଟେଜ୍ ହେଇଯିବ, ସେଥିପାଇଁ ରେଟ୍ଟା ଡାଉନ୍। କବିତା, ନାସିକ ବଜାର ଉପରେ ବିଶେଷ କରି ଓଡ଼ିଶା ସରକାର ନିର୍ଭର କରିଥାନ୍ତି, ତ ଯେଉଁ ରେଟ୍ ବଢ଼ିଥିଲା ବୋଲି କହୁଛନ୍ତି, ମାନେ ପିଆଜ ଆସୁନଥିଲା ସେଥିପାଇଁ ଦର ବଢ଼ିଥିଲା ନା ଆଉ କୌଣସି କାରଣ ଥିଲା? ଉପରେ ପଶ୍ଚିମବଙ୍ଗ ଉପରେ ଯଦି କହିବା, ସେଇଠାରୁ ବନ୍ୟା ବାତ୍ୟା ପାଇଁ ଆସିପାରୁନି ନା ଅଲଗା କିଛି କାରଣ ଅଛି ଯେଉଁଥିପାଇଁ କି ରେଟ୍ଟା 80 ଟଙ୍କାରେ ପହଞ୍ଚିଥିଲା? ଯେଉଁଟାକି ଆମ ସାଉଥ୍ ସାଇଡ଼୍ ପିଆଜଟା, ଯେଉଁଟାକି କହିଲେ ଆମର କର୍ଣ୍ଣଲ ପିଆଜ ହେଉ କି ଆନ୍ଧ୍ର ପିଆଜ ହେଉ, ସେଗୁଡ଼ା ସବୁ ଏ ବର୍ଷ ବାଙ୍ଗଲୋର ପିଆଜ ହେଉ, ସେଗୁଡ଼ା ବର୍ଷା ଯୋଗୁଁ ପୁରାପୁରି ନଷ୍ଟ ହୋଇଯାଇଛି, ଯେଉଁଟା ଆମେ ପୁରାପୁରି ବର୍ତ୍ତମାନ ଉପରେ କହିବାକୁ ଗଲେ ଆମେ ନାସିକ ଉପରେ ପୁରା ଡିପେଣ୍ଡେବୁଲ, ନଗର ଆଉ ନାସିକ ଏ ଦୁଇଟା ପିଆଜ ଯେତେବେଳେ ରହିଲା, ଆଉ ଯେଉଁଟାକି ଏକ୍ସପୋର୍ଟ ବେଶୀ ହୁଏ, ସେଥିପାଇଁ ଏ ରେଟ୍ ଗୁଡ଼ା ଏକ୍ସପୋର୍ଟ କିଛି ହୁଏ, ମାନେ ଏକ୍ସପୋର୍ଟ କରିଦେଲା ପରେ ଏକ୍ସପୋର୍ଟ ଯେତେବେଳେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେବା, ସେଣ୍ଟର ବନ୍ଦ କରିବ, ଯେ ଏକ୍ସପୋର୍ଟ କରିପାରିବ ନାହିଁ, ତାପରେ ରେଟ୍ କଷ୍ଟ ଟିକେ ମିନିମମ୍ ରେଟ୍କୁ ଆସିଲା, ନହେଲେ ଆଉ ଟିକେ ରେଟ୍ ଅଧିକ ହୋଇଥାନ୍ତା। ଆଜ୍ଞା, ଆଉ ଆଗକୁ ରେଟ୍ ବଢ଼ିବାର କିଛି ଆଶଙ୍କା ରହିଛି କି? ହଁ, ସେମିତି ବି କିଛି କହିହେବନି, ଯେପର୍ଯ୍ୟନ୍ତ ନାସିକର ନୂଆ ପିଆଜ ନ ବାହାରିଛି ସେମିତି ବି କହିହେବନି, ଆଗକୁ ବି ବଢ଼ିପାରେ। ତ ବ୍ୟବସାୟୀମାନେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କବିତା। ଗୋଟିଏ କଥା ସ୍ପଷ୍ଟ ଯେ ବ୍ୟବସାୟୀମାନଙ୍କର ଆଶଙ୍କା ରହିଛି, ଯଦି
ପିଆଜ ବାହାରୁ ନ ଆସେ ତାହେଲେ ଦର ବଢ଼ିବ। କିନ୍ତୁ ଯେଉଁ କଥା ସେ କହୁଥିଲେ, ବିଭିନ୍ନ କାରଣ ଯୋଗୁଁ ନାସିକ ବଜାରରୁ ପିଆଜ ଆସିପାରୁନଥିଲା, ଯେଉଁଥିପାଇଁ ଗତ ସପ୍ତାହରେ ପିଆଜର ରେଟ 80-90 ଟଙ୍କା ପର୍ଯ୍ୟନ୍ତ ଛୁଇଁଥିଲା। ଯଦିଓ ଆଜି ରେଟ୍ କମିଛି, ଉଭୟ କଟକ ଏବଂ ଭୁବନେଶ୍ୱର ବଜାରରେ ପିଆଜ କେଉଁଠି 70 ରହିଛି ତ କେଉଁଠି 60 ରହିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସରକାର ଯେଉଁ ପିଆଜ ମିଶନ କରିଥିଲେ, ପିଆଜର ସଂରକ୍ଷଣ ପାଇଁ ଯେଉଁ ନୀତି ନିୟମ କରିଥିଲେ ତାହା ଫେଲ୍ ହୋଇଛି। ଏକଥା ଖୋଦ୍ ସମବାୟ ମନ୍ତ୍ରୀ ସ୍ୱୀକାର ନ କରୁଥିଲେ ମଧ୍ୟ ବିଧାନସଭାରେ ନିରଞ୍ଜନ ପୂଜାରୀ ଏକଥା ସ୍ୱୀକାର କରିଛନ୍ତି, ଏବଂ ପରୋକ୍ଷରେ ସେ ମଧ୍ୟ ବିଧାନସଭାରେ ଆକ୍ଷେପ କରିଥିଲେ କୃଷିମନ୍ତ୍ରୀଙ୍କୁ। ସେତେବେଳେ ଯେ କୃଷିମନ୍ତ୍ରୀ ଥିଲେ ତାଙ୍କ ସମୟରେ ପିଆଜ ମିଶନ ଆରମ୍ଭ ହୋଇଥିଲା, ଆଳୁ ମିଶନ ଆରମ୍ଭ ହୋଇଥିଲା ଏବଂ ତାଙ୍କ ସମୟରେ ସରିଥିଲା, ଏ ଆକ୍ଷେପ ମଧ୍ୟ ବିଧାନସଭାରେ କରିଥିଲେ। ଏବଂ ଏହାକୁ ମଧ୍ୟ ନେଇ ଦୁଇ ମନ୍ତ୍ରୀଙ୍କ ଭିତରେ ତୁ ମେ ପର୍ଯ୍ୟନ୍ତ କଥା ଯାଇଥିଲା। କିନ୍ତୁ ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ କହୁଛନ୍ତି ଯେ ପିଆଜର ରେଟ୍ ବଢ଼ିବା ହେଉଛି କେନ୍ଦ୍ର ଦାୟୀ, ଯେ କେନ୍ଦ୍ର ସରକାର ଯେଉଁ ଭୁଲ କୃଷିନୀତି କରିଛନ୍ତି ତାଙ୍କର ଅଭିଯୋଗ ହେଉଛି ସେ ଭୁଲ କୃଷିନୀତି ଯୋଗୁଁ ନିୟନ୍ତ୍ରଣ, ରାଜ୍ୟର ଯେଉଁ ନିୟନ୍ତ୍ରଣ ରହିବା କଥା ନିୟନ୍ତ୍ରଣ ରହୁନାହିଁ, ସେଇଥିପାଇଁ ବଜାରରେ ପିଆଜର ଦର ବଢ଼ୁଛି। କିନ୍ତୁ ବାସ୍ତବ ତଥ୍ୟ ଯାହା ମୁଁ ଆପଣଙ୍କୁ କହିଲି ଯେ ଚାହିଦା ହେଉଛି ଯେତିକି ତାଠୁ ଅଧିକ ଉତ୍ପାଦନ ହେଉଛି, ଚାହିଦା ହେଉଛି 3,45,000 metric tons, କିନ୍ତୁ ଉତ୍ପାଦନ ହେଉଛି 3,78,000 metric tons। ଯେତେବେଳେ ଉତ୍ପାଦନ ଅଧିକ ହେଉଛି, ଚାହିଦା କମ୍ ରହିଛି, ସେତେବେଳେ ମନ୍ତ୍ରୀ ଜବାବ ଦେବେ କି? ପ୍ରକୃତରେ ଏଥିପାଇଁ ଦାୟୀ କିଏ, କେନ୍ଦ୍ର ନା ରାଜ୍ୟ ସରକାର? ସମୟ ସରିଛି, ନ୍ୟୁଜ୍ ରୁମ୍କୁ ଏଇଠି ରଖିବା, ନମସ୍କାର।